ଦୀର୍ଘଦିନର ଆଶା ଆଶଙ୍କା ପରେ ଜଗା ଟଙ୍କା ୟେସ୍ ବ୍ୟାଙ୍କକୁ ଫେରିଛି। ଏବେ ଏହାର କେଉଁ ବ୍ୟାଙ୍କରେ ରହିବ ତାହା ନେଇ ଏବେ ଚିନ୍ତା ପଡ଼ିଛି। ଏହା ଭିତରେ ଦୁଇଟି ବ୍ୟାଙ୍କରେ ଜମା ହେବ ଶ୍ରୀମନ୍ଦିର କପ୍ସ ଓ ଟେମ୍ପଲ୍ ଫଣ୍ଡ ବୋଲି ଜଣାପଡ଼ିଛି। ବ୍ୟାଙ୍କ ଅଫ୍ ବରୋଦା ଓ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଗା ଟଙ୍କା ଜମା ହେବ। ଏହି କ୍ରମରେ ବର୍ଷକୁ 6.26% ସୁଧରେ 287 କୋଟି ଟଙ୍କା ଜମା ହେବ। ଏନେଇ ଆଜି ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି।